पीएच स्केल कौन अम्ल आ क्षारक को चिन्हापी आम विभिन्न प्रकार सूचकर व्यवहार तो जाचु ताल पीएच स्केल आवश्यकता कहीं पड़ा पीएच स्केल गुरुत्व आवहार सब कौन आज भिडियो आम पीएच स्केल विषय डिटेल बुझा देख पीएच स्केल को एमती लिखा जाए पी उपर लिख एच है पीएच स्केल पीएच स्केल को आम सार्वजनीन सूचक बोली भी कहीपर ओडिया कहते सार्वजनीन सूचक इंग्लीश रे कौन कहवा यूनिवर्सल इंडिकेटर यूनिवर्सल इंडिकेटर अर्थात पीएच स्केल हूँ गोटे इंडिकेटर बा सूचक सूचकर काम कौन सूचकर काम सूचेब कौटा अम्ल कौटा क्षार पीएच स्केल भी ठीक से कै सूचे दिए जे कौ द्रवणटा अम्ल कौ द्रवणटा क्षार किंतु पीएच स्केल आय सूचक भितर फरक कौन रहा अन्य सूचक गुड़ा जहाँ कम कर पीएच स्केल तो ठीक से कम कर ना फरक रही भितर पीएच स्केल जणई दिए जे गोटे द्रवण केते मात्रा रे अम्ल बा गोटे द्रवण केते मात्रा रे क्षार अन्य सूचक गुड़ा ये कम करें ना अन्य सूचक मैंने खाली आमको जनाऊ द्रवणटा अम्ल अच्छी द्रवणटा क्षार अच्छी आउ किसी कहून विषय में पीएच स्केल कहीदेव जे केते मात्रा रे अम्ल कौटा स्ट्रंग एसिड कौटा विक् एसिड कौटा स्ट्रंग बेस कौटा विक् बेस एसब से जनईदेब आमको बुझीपार कि नहीं तो ये पीएच स्केल आविष्कार करते 1909 मसीह जड़े वैज्ञानिक नाँ थी सोरेन सेन कौन थी ना सोरेन सेन बुझिपार आउे पीएच स्केल को केमी आविष्कार करते ना विभिन्न प्रकार सूचक को लेकिन प्राकृतिक सूचक आ संश्लेषित सूचक को लेकिन जमीक लिटमस पेपर फिलम थालीन मिथाइल ऑरेंज एभलिया सब सूचक गुड़ाक नहीं पीएच स्केल आविष्कार से करते बुझिपार तो ये पीएच स्केल अर्थ कौन पीएच रर्थ कौन पीएच रर्थ हूँ पावर ऑफ हाइड्रोजन पावर ऑफ हाइड्रोजन ये जो पी अच्छी ना पी रही पावर पर पी आस जर्मान शब्द पोटेन्स रु जार अर्थ हूँ पावर बुझिपारे कि तो पावर ऑफ हाइड्रोजन हाइड्रोजन आयन गाढ़ता को भित्ति करी पीएच स्केल कलना कर बुझिपार पीएच स्केल कौन धर ये तुम हाइड्रोजेन आयन गाढ़ता धरवतापर से तुमको कह द्रवणटा के मात्रा अम्ल बाते मात्रा क्षार ये जो आम पीएच स्केल अच्छी से एमती थाए तार रेंज थाए 0 रु 14 भितर थाए पीएच स्केल रेंज ताले ता मझीरे केते आसीबो 0 रु 14 भितर मझीरे पूरा केते आसीबो 7 आसीबो 7 आसीबो कि नहीं बुझिपार 0 रु 14 भितर केते आसीबो 7 आसीबो तो वर्तमान ये जो 7 जदि पीएच हबो कोनसी द्रवणर ताले से प्रशमित द्रवण माने अम्ल कि क्षार नुहे जदि कोनसी द्रवणर पीएच 7 रु कम हैला ताले से द्रवणटी होउची अम्ल जदि कौन द्रवणर पीएच 7 रु अधिक है द्रवणटी क्षार बुझिपार पीएच जदि 7 रु कम है द्रवणटी अम्ल पीएच जदि 7 रु अधिक है द्रवणटी क्षार जदि निजे 7 है द्रवणटी प्रशमित तो लेखिन जदि कौन द्रवणर पीएच 7 रु अधिक होती द्रवणटी केमी हम द्रवणटी क्षार हम 7 रु अधिक मान क्षार किंतु जदि गोटे द्रवणर पीएच 7 सहित सामान होती द्रवणटी केमी प्रशमित माने ना ही सी अम्ल ना ही क्षार है प्रशमित द्रवण से किंतु जदि गोटे द्रवणर पीएच 7 ठार सान हो द्रवणटी केमी अम्ल द्रवणटी केमी अम्ल अम्ल हो बुझिपार कि नहीं अम्ल गुड़िकर पीएच 7 रु कम क्षारक गुड़िकर पीएच 7 रु अधिक आ प्रशमित द्रवणर पीएच 7 सहित सामान हम बुझिपार कि नहीं अच्छा पीएच केमी कलना कराए ना हाइड्रोजेन आयन गाढ़ता को भित्ति करके केमी आम जाना हाइड्रोजेन आयन गाढ़ता देख जिते भी आम कौन अम्ल को जल सहित मिसेवा सी आमको कौन दब तुम कह सर एच प्लस आयन दब या तुमको पूर्वर कही सारी जे अम्ल को जदि आम जल सहित मिसेवा तो एच प्लस आयन दब एक्जाम्पल नहीं जाओ अम्ल गोटे हूँ स्ट्रंग एसीड नहीं जाए आम एच सी एल हाइड्रोक्लोरिक एसीड हाइड्रोक्लोरिक एसीड को जदि आम जल में पकेवा सी आमको कौन दब तुम कह सर एच प्लस आयन दब तक सी एल माइनस आयन दब बुझिपार तो ये एच प्लस आयन मिलू कि नहीं एच प्लस आयन मिलू तो ये एच प्लस आयन गाढ़ता को भित्ति करी आम गोटे द्रवणर पीएच कलना करें ये तो गोटे द्रवण ही द्रवण ही जाए हाइड्रोक्लोरिक एसीड को जल में मिसे
ଏବେ କେତେ ପରିମାଣରେ ହାଇଡ୍ରୋଜେନ୍ ଆୟନ ବାହାରୁଛି ତାହାରିକୁ ଭିତ୍ତି କରିକି, ସେଇ କଥାକୁ ଭିତ୍ତି କରିକି ଆମେ pH କଳନା କରିପାରିବା। ଆଉ ଗୋଟେ ଦେଖ, H2SO4 କୁ ଜିନିଷ ତୁମେ ସଲଫ୍ୟୁରିକ୍ ଏସିଡ୍, ତାକୁ ଯଦି ଆମେ ଜଳରେ ମିଶାଇବା ସେ ଆମକୁ ଏଚ୍ ପ୍ଲସ୍ ଆୟନ ଦେବ ଆଉ SO4-2 ଆୟନ ଦେବ, ବୁଝିପାରୁଛ? ତ ଏଠି ବି ଆମକୁ ଏଚ୍ ପ୍ଲସ୍ ଆୟନ ମିଳୁଛି, ବୁଝିପାରିଲେ କି ନାହିଁ? ତ ଏଇ ଜାଗାରେ ବି ଆମେ pH କାଲକୁଲେଟ୍ କରିପାରିବା। ବର୍ତ୍ତମାନ ତୁମେ କହିବ, ସାର୍ ଏଚ୍ ପ୍ଲସ୍ ଆୟନ ତ ଖାଲି ଅମ୍ଳରେ ବାହାରୁଛି, କ୍ଷାର କେତେ କୌଣସି କ୍ଷାରକରେ ତ ତୁମର ଏଚ୍ ପ୍ଲସ୍ ଆୟନ ରହିବ ନାହିଁ, ତାହେଲେ pH ଆମେ କେମିତି କାଲକୁଲେଟ୍ କରିବା? ଦେଖ, କ୍ଷାରକରେ ଏମିତି ନାହିଁ ଯେ ଏଚ୍ ପ୍ଲସ୍ ଆୟନ ନାହିଁ ବୋଲି, କ୍ଷାରକରେ ଏଚ୍ ପ୍ଲସ୍ ଆୟନର ମାତ୍ରା କମ୍ ଥାଏ, ଅମ୍ଳରେ ଏଚ୍ ପ୍ଲସ୍ ଆୟନର ମାତ୍ରା ବେଶୀ ଥାଏ। କ୍ଷାରକରେ କେଉଁ ଆୟନ ବେଶୀ ଥାଏ? OH- ଆୟନ ବା ହାଇଡ୍ରୋକ୍ସାଇଡ୍ ଆୟନ। ଯଦି ଆମେ କୌଣସି କ୍ଷାରକକୁ ଜଳରେ ମିଶାଇବା ତାହେଲେ ସେ ଆମକୁ କ'ଣ ଦେବ? ତୁମେ କହିବ OH- ଆୟନ ଦେବ ବା ହାଇଡ୍ରୋକ୍ସାଇଡ୍ ଆୟନ ଦେବ, ବୁଝିପାରିଲେ କି ନାହିଁ? କ୍ଷାରକ ଗୋଟେ ନେଇଯିବା NaOH, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ତା ସହିତ ଆମେ ଯଦି ଜଳ H2O ମିଶାଇବା ଆମେ କ'ଣ ପାଇବା? ତୁମେ କହିବ ସାର୍ ଆମେ ପାଇବା ଏଠି, ଦେଖ ଏଠି OH- ଅଲଗା ହେଇଯିବ, Na+ ଆୟନ ପାଇବା ଆଉ OH- ଆୟନ ପାଇବା, ଏଠି ଆମେ ପାଇଲେ ହାଇଡ୍ରୋକ୍ସାଇଡ୍ ଆୟନ ପାଇଲେ, ବୁଝିପାରିଲେ କି ନାହିଁ? ଏଇଟାକୁ କ'ଣ କୁହାଯାଏ? ହାଇଡ୍ରୋକ୍ସିଲ ଆୟନ କହିପାରିବ ବା ହାଇଡ୍ରୋକ୍ସାଇଡ୍ ଆୟନ ବୋଲି କହିପାରିବ। ବର୍ତ୍ତମାନ ଦେଖ, କ୍ଷାରକ ଗୁଡ଼ାରେ ହାଇଡ୍ରୋଜେନ୍ ଆୟନର ମାତ୍ରା କମ୍ ଥାଏ, କିନ୍ତୁ ହାଇଡ୍ରୋକ୍ସାଇଡ୍ ଆୟନର ମାତ୍ରା ଅଧିକ ଥାଏ, ବୁଝିପାରୁଛ? ଚାଲ ବର୍ତ୍ତମାନ ବୁଝାଉଛି ଏପଟେ ଦ୍ରବଣର ଅମ୍ଳୀୟ ବା କ୍ଷାରୀୟ ପ୍ରକୃତି ବିଷୟରେ। ଏବେ ଯଦି କୌଣସି ଏସିଡ଼୍ରେ, ମୋତେ କୁହ, ଯଦି ଗୋଟେ ଏସିଡ଼୍ରେ ମୁଁ ଜଳ ଢାଳିଦେବି ତାହେଲେ ସେ କ'ଣ ହେବ? ଡାଇଲ୍ୟୁଟ୍ ହେଇଯିବ, ଡାଇଲ୍ୟୁସନ୍ ହେଇଯିବ, ଲଘୁକରଣ ହେଇଯିବ, ବୁଝିପାରୁଛ କି ନାହିଁ? ଗୁରୁ ଅମ୍ଳରେ କ'ଣ ହୁଏ ନା ପାଣି କମ୍ ଥାଏ, ଅମ୍ଳ ବେଶୀ ଥାଏ, ବୁଝିପାରୁଛ? ଯଦି ଗୋଟେ ଅମ୍ଳରେ ପାଣି ବେଶୀ ଅଛି କିନ୍ତୁ ଅମ୍ଳର ମାତ୍ରା କମ୍ ଅଛି, ତାକୁ କୁହାଯିବ ଲଘୁ ଅମ୍ଳ, ଅମ୍ଳ କମ୍ ଅଛି ସେଇଟା। ଆଉ ଯଦି ଅଧିକରୁ ଅଧିକ ପାଣି ମୁଁ ମିଶାଇଦେମି, ଅମ୍ଳର ଲଘୁକରଣ ହେଇଯିବ, ଲଘୁକରଣ ହେଇଯିବ ମାନେ ତା ଦେହରେ ଅମ୍ଳର ମାତ୍ରା କମିଯିବ, ଜଳର ମାତ୍ରା ବଢ଼ିଯିବ। ଚାଲ ବର୍ତ୍ତମାନ ଆମେ pH ସ୍କେଲ ବିଷୟରେ ଟିକେ ଅଧିକ ଜାଣିବା। pH ସ୍କେଲ କ'ଣ କରେ ନା, ଯେତେବେଳେ ବି ଆମେ କୌଣସି ତାକୁ ଅମ୍ଳୀୟ ବା କ୍ଷାରୀୟ ଦ୍ରବଣରେ ପକାଇବା, ସେ ଅମ୍ଳର ମାତ୍ରା ଆଉ କ୍ଷାରର ମାତ୍ରା ଅନୁସାରେ ନିଜର ରଙ୍ଗ ଚେଞ୍ଜ କରିଦେବ, ହେଲା, ରଙ୍ଗ ଚେଞ୍ଜ କରିଦେବ, ବିଭିନ୍ନ ରଙ୍ଗରେ ଆସିଯିବ। ସେ ରଙ୍ଗକୁ ଦେଖିକି ଆମେ ଜାଣିନେବା ଯେ ଦ୍ରବଣଟି ଅମ୍ଳୀୟ ନା କ୍ଷାରୀୟ, ତାପରେ pH ଭ୍ୟାଲୁ ବି ଆମେ କାଲକୁଲେଟ୍ କରିପାରିବା। ବର୍ତ୍ତମାନ ଆମେ ଜାଣିବା ଯେ pH ମାନ ଆମେ କେମିତି କାଲକୁଲେଟ୍ କରିବା, ହେଲା, ଖାଲି ତ ଦେଖିଦେଲେ ଯେ ଏଚ୍ ପ୍ଲସ୍ ଆୟନର ଗାଢ଼ତାକୁ ଭିତ୍ତି କରିକି ଆମକୁ ଦରକାର କ'ଣ pHରେ? ଏଚ୍ ପ୍ଲସ୍ ଆୟନର ଗାଢ଼ତା, ବୁଝିପାରୁଛ? ଏଠି ଆମକୁ ଦରକାର ଏଚ୍ ପ୍ଲସ୍ ଆୟନର ଗାଢ଼ତା। ତ ସୋରେନ୍ସେନ୍ କେମିତି ଏଚ୍ ପ୍ଲସ୍ ଆୟନର ଗାଢ଼ତାକୁ ନେଇକି pH କାଲକୁଲେଟ୍ କରୁଥିଲେ ସେ ବିଷୟରେ ଦେଖିବା। ଦେଖ, ସୋରେନ୍ସେନ୍ ଯେଉଁ ବୈଜ୍ଞାନିକ ଥିଲେ, ସେ ରୁମ୍ ଟେମ୍ପରେଚର୍ରେ ପାଣିକୁ ନେଲେ, ପାଣିକୁ ସେ ଡିସୋସିଏଟ୍ କଲେ ବା ବିଘଟନ କଲେ, ବିଘଟନ କରିକି ସେ ପାଣି ଭିତରୁ ପାଇଲେ ଏଚ୍ ପ୍ଲସ୍ ଆୟନ ଆଉ OH- ଆୟନ। ଆଉ ଏବେ ସୋରେନ୍ସେନ୍ ଦେଖୁଛନ୍ତି ଯେ ପାଣି ଭିତରେ ଏଚ୍ ପ୍ଲସ୍ ଆୟନ ଆଉ OH- ଆୟନର ଗାଢ଼ତା ସମାନ ରହୁଛି, ବିଶୁଦ୍ଧ ପାଣିରେ ଏଚ୍ ପ୍ଲସ୍ ଆୟନ ଆଉ OH- ଆୟନର ଗାଢ଼ତା ସମାନ ରହୁଛି, ବୁଝିପାରୁଛ କି ନାହିଁ? ଏଠି ଏଚ୍ ପ୍ଲସ୍ ଆୟନର ଗାଢ଼ତା ରହିବ 10^-7, OH- ଆୟନର ଗାଢ଼ତା ବି ରହିବ 10^-7, ବୁଝିପାରିଲ? ତ ମୋଟ ଉପରେ ଆମେ କେତେ ପାଇବା? 10^-7, 10^-7 କେତେ ଆସିଯିବ? 10^-13 ଆସିଯିବ, ବୁଝିପାରୁଛ କି ନାହିଁ? ତ ସେଇଥିପାଇଁ pH ସ୍କେଲରେ 0-14 ପର୍ଯ୍ୟନ୍ତ ରେଞ୍ଜ ଥାଏ, ବୁଝିପାରିଲେ କି ନାହିଁ? pH ସ୍କେଲର ରେଞ୍ଜ କେତେ ରହିବ? ଏଇଟା ଥରେ ଆମ ପାଖରେ pH ସ୍କେଲ, ଇଏ ହେଉଛି ପେପରର ଗୋଟେ ଷ୍ଟ୍ରିପ୍, pH ସ୍କେଲ ଆଉ କିଛି ନାହିଁ, ପେପର ଷ୍ଟ୍ରିପ୍ ଗୋଟେ, ଏଇଠି ମଝିରେ ଆସିଯିବ ତୁମର 7, ବୁଝିପାରିଲ? ଏପଟେ ଆରମ୍ଭ ହେଇଥିବ 0, ସରିବ ଯାଇକି କେଉଁଠି 14, ବୁଝିପାରିଲ? ତ ଯେତେ ଆମେ ଆଗକୁ ଯିବା, 7ରୁ ଯେତେ ଆମେ ଆଗକୁ ଯିବା ଦ୍ରବଣଟା ସେତେ କ୍ଷାରୀୟ ହେଇଯିବ, ଯେତେ ଆମେ 7ରୁ ପଛକୁ ଆସିବା ଦ୍ରବଣଟା ସେତେ ଅମ୍ଳୀୟ ହେଇଯିବ, ବୁଝିପାରିଲେ କି ନାହିଁ? ବର୍ତ୍ତମାନ ଏଠିକି ଟିକେ ଲକ୍ଷ୍ୟ କଲ, ମୁଁ ଏଠି କ'ଣ ଚିତ୍ରଟା ଦେଖାଇଦେଲି, ଦେଖ ଉପରଟାକୁ ଲକ୍ଷ୍ୟ କର, ଉପରଟା ଆମକୁ ଏଚ୍ ପ୍ଲସ୍ ଆୟନର ଗାଢ଼ତା ସୂଚାଉଛି, ଉପରେ ମୁଁ ଯେଉଁ ଗାର ମାରିଦେଲି ଯେଉଁ ଜାଗାରେ ସେଠି ଏଚ୍ ପ୍ଲସ୍ ଆୟନ, କ୍ଷାର ଆଡ଼କୁ କମ୍ ହେଇଯାଇଛି, ବୁଝିପାରିଲେ କି ନାହିଁ? କ୍ଷାର ଆଡ଼କୁ କମି ପଳାଇଛି। ଏପଟେ ଦେଖ, ତଳେ ଯେଉଁ ଧଳା ଅଂଶ ଅଛି ସେଠି ହେଉଛି OH- ଅଛି, OH- ଆୟନ ଅମ୍ଳ ଆଡ଼କୁ କମି ପଳାଇ ଆସିଛି, ଏଚ୍ ପ୍ଲସ୍ ଆୟନ ହେଇ, ଦେଖ ଏଇ ଯେଉଁ କଳା ଅଂଶରେ ମୁଁ ଏଠି ଲେଖିଦେଉଛି ଯେ ଏଚ୍ ପ୍ଲସ୍ ଆୟନ ଏଇ ଜାଗାରେ ଅଛି, କେଉଁ ଆୟନ ଅଛି? ଏଚ୍ ପ୍ଲସ୍ ଆୟନ ଅଛି, ଆଉ ଏଚ୍ ପ୍ଲସ୍ ଆୟନର ମାତ୍ରା
ଅମ୍ଳରୁ କ୍ଷାର ଆଡ଼କୁ କମି କମି ପଳାଇଛି। ସେଇଭଳିଆ କ୍ଷାରରେ ବେଶୀ ଅଛି କ'ଣ OH ମାଇନସ୍ ଆୟନ, ଆଉ କମି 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 ପଳାଇ ଆସିଛି ଅମ୍ଳ ଆଡ଼କୁ। ଅମ୍ଳରେ OH ମାଇନସ୍ ଆୟନ କମ୍ ମିଳିବ, ହାଇଡ୍ରୋଜେନ୍ ଆୟନ ଏପଟେ ବେଶୀ ମିଳିବ। ହେଲା, ଏଇ ଚିତ୍ରକୁ ଦେଖିକି ତମେ ଜାଣିପାରିବ। ବର୍ତ୍ତମାନ ଆମେ ଜାଣିବା ଯେ pH ଆମେ କେମିତି କାଲକୁଲେଟ୍ କରିବା, pH କାଲକୁଲେଟ୍ କରିବାର ସୂତ୍ର କ'ଣ ଅଛି। ହେଲା, ମୁଁ ଏଠି ଲିଭି ଦେଉଛି ଏଇ ଜିନିଷକୁ, ତୁମେ ତ ବୁଝିଗଲ। ଅମ୍ଳକୁ ଜଳରେ ମିଶାଇଲେ ଏଚ୍ ପ୍ଲସ୍ ଆୟନ ମିଳିବ, କ୍ଷାରକୁ ଜଳରେ ମିଶାଇଲେ OH ମାଇନସ୍ ଆୟନ ମିଳିବ। ହେଲା, ଏବେ ଦେଖ ହାଇଡ୍ରୋଜେନ୍ ଆୟନର ଗାଢ଼ତାକୁ କାଲକୁଲେଟ୍ କରିବା ପାଇଁ ଆମକୁ ଗୋଟେ ବିଶେଷ ଟର୍ମ ଦରକାର ହେଲା, ତାକୁ କୁହାଗଲା ମୋଲାରିଟି। ହେଲା, ଏଇ ଯେଉଁ ଏଚ୍ ପ୍ଲସ୍ ଆୟନର ଗାଢ଼ତା, କୌଣସି ଦ୍ରବଣରେ ଏଚ୍ ପ୍ଲସ୍ ଆୟନର ଗାଢ଼ତା ଆମେ କେମିତି ବାହାର କରିବା, ମୋଲାରିଟି କନସେପ୍ଟକୁ ୟୁଜ୍ କରିକି କେମିତି। ଦେଖ, ଏଚ୍ ପ୍ଲସ୍ ଆୟନର ଗାଢ଼ତା କେମିତି ବାହାରିବ, ଏଇଟା ଫର୍ମୁଲା ତା ପାଇଁ ଲେଖିନିଅ। ହେଲା, ଏଚ୍ ପ୍ଲସ୍ ଆୟନର ଗାଢ଼ତା କେମିତି ବାହାର କରିବା ଆମେ, ତାର ଫର୍ମୁଲା ହେଉଛି ନମ୍ବର ଅଫ୍ ମୋଲ୍ସ ଅଫ୍ ଏଚ୍ ପ୍ଲସ୍ ଆୟନ, ନମ୍ବର ଅଫ୍ ମୋଲ୍ସ ଅଫ୍ ଏଚ୍ ପ୍ଲସ୍ ଆୟନ ଅଫ୍ ଏଚ୍ ପ୍ଲସ୍ ଆୟନ ଡିଭାଇଡେଡ଼ ବାଇ ଭଲ୍ୟୁମ୍ ଅଫ୍ ଦି ସଲ୍ୟୁସନ୍, ଭଲ୍ୟୁମ୍ ଅଫ୍ ଦି ସଲ୍ୟୁସନ୍। ଓଡ଼ିଆରେ ଆକୁ କେମିତି ଲେଖିବା ନା, ଦେଖ ଗୋଟେ ଦ୍ରବଣରେ ଯେତିକି ଏଚ୍ ପ୍ଲସ୍ ଆୟନ ମିଳିଲା ଆମକୁ, ହାଇଡ୍ରୋଜେନ୍ ଆୟନ ମିଳିଲା, ଯେତିକି ମୋଲ୍ ହାଇଡ୍ରୋଜେନ୍ ଆୟନ ମିଳିଲା ଡିଭାଇଡେଡ଼ ବାଇ ଭଲ୍ୟୁମ୍, ମାନେ ହେଉଛି ଆୟତନ, ଦ୍ରବଣର ଆୟତନ। ବୁଝିପାରିଲେ କି ନାହିଁ, ଲେଖିବ ଦ୍ରବଣରେ ମିଳିଥିବା ଏଚ୍ ପ୍ଲସ୍ ଆୟନର ମୋଲ୍ ସଂଖ୍ୟା ଡିଭାଇଡେଡ଼ ବାଇ ଦ୍ରବଣର ଆୟତନ, ଦ୍ରବଣର ଆୟତନ। ବୁଝିପାରିଲେ କି ନାହିଁ, ତ ଏଠି ଆମର କନସେପ୍ଟ ବ୍ୟବହାର କଲା କରାଗଲା କାହାର, ମୋଲାରିଟିର, ଏଠି ମୋଲ୍ କନସେପ୍ଟ ଆସିଯିବ। ବୁଝିପାରୁଛ, ତ ଏଚ୍ ପ୍ଲସ୍ ଆୟନ ଆମେ କେମିତି ବାହାର କରିବା, ଏଚ୍ ପ୍ଲସ୍ ଆୟନର ଗାଢ଼ତା ଦ୍ରବଣରେ ମିଳିଥିବା ଏଚ୍ ପ୍ଲସ୍ ଆୟନର ମୋଲ୍ ସଂଖ୍ୟା ଡିଭାଇଡେଡ଼ ବାଇ ଦ୍ରବଣର ଆୟତନ। ବର୍ତ୍ତମାନ ଦେଖ OH ମାଇନସ୍ ଆୟନର ଗାଢ଼ତା ଆମେ କାଲକୁଲେଟ୍ କରିପାରିବା କି ଦ୍ରବଣ ଭିତରେ, ତମେ କହିବ ହଁ ଠିକ୍ ସେଇଭଳିଆ ଆମେ କାଲକୁଲେଟ୍ କରିପାରିବା। ଧରାଯାଉ ତମକୁ ପ୍ରଶ୍ନ ପଚାରଗଲା କି ଗୋଟେ ଦ୍ରବଣ ଭିତରେ କେତେ OH ମାଇନସ୍ ଆୟନ ବାହାରିଛି, ତମେ କାଲକୁଲେଟ୍ କର। ହେଲା, OH ମାଇନସ୍ ଆୟନର ଗାଢ଼ତା ତମେ ବାହାର କର, ଲେଖିବ OH ମାଇନସ୍ ଆୟନର ଗାଢ଼ତା ସୂତ୍ର ସମାନ, ଦେଖ ଏଇଠି କେବଳ ଏଚ୍ ପ୍ଲସ୍ ଆୟନ ଜାଗାରେ OH ମାଇନସ୍ ଆୟନ ଲେଖିଦିଅ, ବାକି ସବୁ ସମାନ ରହିବ। ଏଠି ଲେଖିବ ଯେ ଦ୍ରବଣରେ ମିଳିଥିବା OH ମାଇନସ୍ ଆୟନର ମୋଲ୍ ସଂଖ୍ୟା ଡିଭାଇଡେଡ଼ ବାଇ ଦ୍ରବଣର ଆୟତନ, ଡିଭାଇଡେଡ଼ ବାଇ ଦ୍ରବଣର ଆୟତନ। ବୁଝିପାରୁଛ, ଏବେ ଆମେ ଏଚ୍ ପ୍ଲସ୍ ଆୟନର ଗାଢ଼ତା ବି ବାହାର କରିପାରିବା, OH ମାଇନସ୍ ଆୟନର ଗାଢ଼ତା ବି ବାହାର କରିବା। ତେଣୁ ଏଇଠି ଦେଖ ପିଏଚ୍ କ'ଣ ଥିଲା, ପିଏଚ୍ ଥିଲା ପାୱାର ଅଫ୍ ହାଇଡ୍ରୋଜେନ୍। ଏବେ ଯେହେତୁ ଆମେ OH ମାଇନସ୍ ଆୟନର ଗାଢ଼ତା ବି ବାହାର କରିପାରୁଛେ, ତେଣୁ ଏଠି ଗୋଟେ କନସେପ୍ଟ ଆସିଯିବ POH, POHକୁ ଏମିତି ଲେଖିପାରିବା ଆମେ POH, POH ମାନେ କ'ଣ, ପାୱାର ଅଫ୍ ହାଇଡ୍ରୋକ୍ସାଇଡ୍ ଆୟନ, ପାୱାର ଅଫ୍ ହାଇଡ୍ରୋକ୍ସାଇଡ୍ ଆୟନ। ବୁଝିହେଲା, ଏଠି ଯେମିତି ପାୱାର ଅଫ୍ ହାଇଡ୍ରୋଜେନ୍ ଥିଲା, ଏଠି ହେଇଗଲା ପାୱାର ଅଫ୍ ହାଇଡ୍ରୋକ୍ସାଇଡ୍। ବୁଝିପାରିଲ, ଚାଲ ବର୍ତ୍ତମାନ ମୁଁ ତୁମକୁ pH ବାହାର କରିବାର ସୂତ୍ର ଶିଖାଇବି। ହେଲା, ଲିଭେଇଦେମି ଏଇଠି, ସମସ୍ତେ ବୁଝିପାରୁଛ। ଚାଲ, pH ସ୍କେଲ୍ କିଏ ବାହାର କରିଥିଲେ, ବୈଜ୍ଞାନିକଙ୍କ ନାଁ କ'ଣ, ସୋରେନ୍ସେନ୍, କ'ଣ ଥିଲା ତାଙ୍କ ନାଁ, ସୋରେନ୍ସେନ୍। 7ରୁ କମ୍ ହେଲେ pH ଦ୍ରବଣଟି ଅମ୍ଳୀୟ, 7ରୁ ଅଧିକ ହେଲେ କ୍ଷାରୀୟ, 7 ସହିତ ସମାନ ହେଲେ ପ୍ରଶମିତ। ବର୍ତ୍ତମାନ ମୋତେ କୁହ ଯେ ଜଳ ଅଛି ତୁମ ପାଖରେ, ଜଳର pH କେତେ ହେବ, 7 ହବ ନା 7ରୁ ବେଶୀ ହବ ନା 7ରୁ କମ୍ ହବ। ତମେ କହିବ ସାର୍ ଜଳ, ବିଶୁଦ୍ଧ ଜଳଟା ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ତ ତାର pH 7 ସହିତ ସମାନ ହେବା ଦରକାର। ବୁଝିପାରିଲେ କି ନାହିଁ, ପୁରା ପିଓର ୱାଟର ଯେଉଁଟା ଅଛି ଜଳ, ତାର pH 7 ସହିତ ସମାନ ହବ। ବୁଝିପାରିଲ, ଏବେ ଦେଖ pH ମୁଁ କେମିତି କାଲକୁଲେଟ୍ କରିମି, pH ବାହାର କରିବାର ସୂତ୍ର ସମସ୍ତେ ଲେଖିନିଅ, pH ଇକ୍ୱାଲ୍ ଟୁ ମାଇନସ୍ ଲଗ୍ ଏଚ୍ ପ୍ଲସ୍ ଆୟନର କନ୍ସେନ୍ଟ୍ରେସନ୍, pH ଇକ୍ୱାଲ୍ ଟୁ ମାଇନସ୍ ଲଗ୍ ଏଚ୍ ପ୍ଲସ୍ ଆୟନର କନ୍ସେନ୍ଟ୍ରେସନ୍, ଏଠି ବେସ୍ ସବୁବେଳେ 10 ରହିବ ଲଗ୍ର। ବୁଝିପାରିଲେ କି ନାହିଁ, ବର୍ତ୍ତମାନ pH କେତେ ସେକେଣ୍ଡ ଭିତରେ ତମେ କାଲକୁଲେଟ୍ କରିପାରିବ, କେତେ ମିନିଟ୍ ଭିତରେ କାଲକୁଲେଟ୍ କରିପାରିବ ବୋଲି ଭାବୁଛ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଭିତରେ ତମେ କୌଣସି ଦ୍ରବଣର pH ବାହାର କରିଦେବ। ତମକୁ ଗାଢ଼ତା ଦେଇଛି ଏଚ୍ ପ୍ଲସ୍ ଆୟନର, ଚୁଟକିରେ ତମେ pH ବାହାର କରିପାରିବ ସାଙ୍ଗେ ସାଙ୍ଗେ। ଦେଖ କେମିତି, ଧରାଯାଉ ତମକୁ ପ୍ରଶ୍ନ ଅଛି ଯେ ଏକ ଦ୍ରବଣରେ
एच प्लस आयन गाढ़ता एच प्लस आयन गाढ़ता दिखाई तुमको 10^-3 पचारे पीएच के पीएच के बाहर कर कौन कर देख ये एच प्लस आयन गाढ़ता केच प्लस आयन गाढ़ता के तुमको 10^-3 एवं पीएच के बाहर पीएच के बाहर गोटे सेकेंड बाहर गोटे सेकेंड में डायरेक्ट उपरे के -3 ताक प्लस करके बसई दिव +3 पीएच के +3 बुझिपारे कि नहीं तुमको देला कि एच प्लस आयन गाढ़ता हूँ 10^-4 10^-4 तेल पीएच के पीएच के देख ये उपरे के -4 अच्छे 10^-4 अच्छे पीएच बाहर +4 बुझीगला कौटा बुझिपारे ये लिखाई एक द्रवण रहे एच प्लस आयन गाढ़ता हूँ 10^-3 तुमको दिह हाइड्रोजन प्लस आयन गाढ़ता हूँ 10^-3 तेल पीएच के बाहर ये देख घात के 10^ के -3 अच्छे -3 अच्छे तुम पीएच डायरेक्ट +3 लिखिद बुझीगला यही जो घातटा को ही ये आस -3 अच्छे तुम +3 लिखिद बुझिपारे कि नहीं ये देख एच प्लस आयन गाढ़ता के -4 अच्छी तुम लिखिद +4 बुझिपार एवं मुझे तुमको बुझाऊँ केमी बाहर है देख पीएच इक्वाल टू के माइनस लोग एच प्लस आयन कनसेन्ट्रेसन आ बेस अच्छे 10 देख तुमको कहगला जे एच प्लस आयन गाढ़ता हूँ 10^-3 एच प्लस आयन गाढ़ता के 10^-3 देख मु पीएच बाहर करोग एच प्लस आयन कनसेन्ट्रेसन जगह लिखी मुझे 10^-3 बेस दिया 10 बुझिपार चलो एबे लोगारिथम रो फास्ट फर्मूला लिखि नियो तुम्हें धरा जाऊ तुम लॉग 2^3 अच्छी तुम एटा को लिखि जो 3 टा पावर है अच्छी तुम्हें लॉग आगे को नहीं आसी पार 3 log 2 बुझीगला बेस 10 था 3 log 2 बुझीगला धरा जाऊ तुम्हें अच्छी लोगारिथम रे लॉग ए रो पावर अच्छी बी लॉग ए रो पावर अच्छे बी एबे आगु केमती लिखि परिबो बी टा को आगु को ले आछिबो बी लॉग ए बुझि पालो बी लॉग ए देखो लॉगरिथम होउछि गुटे बहुत इंपोर्टेंट कांसेप्ट मैथमेटिक्स रे तमरो किंतु तमरो क्लास 10 रे लॉगरिथम को उठै दिया आइछि काहे कि उठै दिया आइछि मु जाननि किंतु लॉगरिथम रहिबा दरकार तम माने जदि मते कहिबो मु तमको लॉगरिथम सिखै देबि काहे ना तमे तोर क्लास 11 आउ 12 को जिवो सेतोले डायरेक्ट तमरो लॉगरिथम कांसेप्ट आसिबो किछि फार्मूला न देकि फिजिक्स रे भी तमरो लॉगरिथम पढ़ जिवो से जगह फिजिक्स केमिस्ट्री ए सब जगह लॉगरिथम तमरो यूजेस अछि किंतु तमको लॉगरिथम रो बेसिक कांसेप्ट से जगह सिखा जिवो नाही तम माने जदि मते कहिबो जो माने वीडियो देखु जो कमेंट बॉक्स में मतलब जनइब लॉगरिथम विषय में सीखे देवाई मुझे तुमको पूरा बेसिक रू नहीं कि एडवांस लेवल पर्यंत लॉगरिथम सीखे दे पारे बुझिपार कि तुम ये फर्मूला अभी मन रखी दि लॉग ए टू द पावर बी जदि थाएम लिखिदार बी लॉग ए ठीक से भाया देख ठीक से भाया ये देख लॉग 10^-3 -3 अच्छी देख -3 जो पावर अच्छी सी एपा को चली आस बुझिपार माइंड में बसु जिनसा तो मुझे लिखी माइनास जो -3 एपा को चली आस -3 बुझीगला जमी ये ए टू दि पार बी थी बीटा आगे चलिए बी लॉग ए होगा ठीक से भाया ये जो -3 अच्छी सी एपा को पलैस -3 लॉग 10 बेस 10 बुझीगला -3 माइनस आगु अच्छे -3 लॉग 10 बेस 10 होगा बुझीगला तो ये -- कौन हो प्लस तो 3 log 10 बेस 10 एबे देखो लॉग 10 बेस 10 रो वैल्यू होची 1 लॉग 10 रो वैल्यू केते 1 लॉग 10 रो वैल्यू केते 1 माने रखिबो बुझिया लागि चलो तले 3 × 1 केते 3 बुझि पालो मु तुमको कहिथिलि पीएच केते बारी 3 डायरेक्टली तुमे बसे दे परिबो जदि हाइड्रोजन आयन रो गाढ़ता 10^-3 दैछि तले पीएच बारीबो +3 बुझि पालो एटा होची 10^-3 पीएच बारीबो +3 बुझि पालो ठीक से बला एबे देखो धरा जे तुमको फार्मूला तुमको दिया हैछि जे हाइड्रोजन आयन रो गाढ़ता होची 10^-5 हाइड्रोजन आयन गाढ़ता दिया 10^-5 तुम पीएच बाहर करमती कहला जे हाइड्रोजन आयन गाढ़ता हूँ 10^-5 कहले देखिए डायरेक्ट को पीएच के बाहर साबास +5 डायरेक्ट ये 10 पावर देख -5 तले आस +5 एबे कह धरा जो हाइड्रोजन आयन गाढ़ता तुमको दिखाई एच प्लस आयन गाढ़ता 10^-6 तले पीएच के बाहर +6 बुझीगला डायरेक्ट बाहर कर दे पार केमी हो तुमको देखेदेली ये पकईदे 10^-6 फर्मूला पकईदे ये 6 बाहर जीव बुझे कि नहीं करेंगे ठीक है भाया चलो आउ गोटे लास्ट में तुमको देखा दे, लास्ट गोटे क्वेश्चन दूसरी तुम्हें निजे ट्राए कर देखा ट्राए करके मत कह जो केन्सर बाहर जो मैंने भिड देखु से मतलब कमेंट बक्स में जनाओ जो ये क्वेश्चन रसर के आसो है क्वेश्चन अच्छे आम
যে এক দ্রবণরে এইচ প্লস আয়নর গাঢ়তা, এইচ প্লস আয়নর গাঢ়তা 0.1 নর্মালিটি, 0.1 এম দিয়া হয়েছে তোমাকে, বুঝিলা কি না? পিএচ নির্ণয় কর, দ্রবণর পিএচ নির্ণয় কর, হল তো কুহ আনসর কেতে বাহিব, যে ভিডিও দেখুছ সে মতো কমেন্ট বক্সে জনাও যে ইয়ার উত্তর কেতে বাহিব। 0.1 দিয়া হয়েছে, 0.1 এন, হল এটা হচ্ছে নর্মালিটি, এন লেখা হয়েছে। তো মতো কুহ যে পিএচ কেতে বাহিব, তো এটি লিখিদেব যে এইচ প্লস আয়নর গাঢ়তা তোমাকে দিয়াগলা কেতে 0.1। 0.1 কু মু 1/10 লিখিপারিমি কি 1/10 লিখিপারিমি কি 0.1 কু মু 1/10 লিখিপারিমি, সমস্ত জাগিছ? হল এ বেসিক কনসেপ্ট, এগুলা তুমি ম্যাথমেটিক্স ক্লাস সিক্স রে শিখিকি আসছ, ফাইভ সিক্স রে এগুলা শিখিকি আসছ, হল 0.1 কু মু 1/10 লিখিপারিমি, 0.2 কু 2/10 লিখিপারিমি, 0.3 কু 3/10 লিখিপারিমি, ধরা যে 0.25 আছে, মুকু কেমতি লিখিমি 2/5/100, বুঝিগলা? দশমিক পরে দুইটা শূন্য আছে, একরে দুইটা শূন্য বসব, দশমিক পরে গোটে সংখ্যা আছে, একরে গোটে শূন্য বসব, বুঝিগলা কি? তো 1/10 কু লিখিমি 10^-1, 1/10 কু কেতে লিখিমি 10^-1, এবার পিএচ কেতে বাহিব, ডাইরেক্ট কু পিএচ কেতে বাহিব +1, বুঝিগলা? পিএচ কেতে বাহিব +1। চলো তোমার পিএচ র কনসেপ্ট ক্লিয়ার হয়ে গেল, বর্তমান দেখো যেমন পিএচ অছে সেভাবে পিওএচ বি অছে, পিএচ যেমতি অছে সেভাবে পিওএচ বি অছে, বুঝিপারে কি? পিএচ হচ্ছে পাওয়ার অফ হাইড্রোজেন, আর পিওএচ হচ্ছে পাওয়ার অফ হাইড্রোক্সাইড, বুঝিগলা? তো বর্তমান সবুবেলে মনে রখ, পিএচ আউ পিওএচ র সমষ্টি হব কেতে 14, হল সেইপা পিএচ স্কেল র লিমিট 14 পর্যন্ত রই থাকে, 0 রু 14 পর্যন্ত থাকে। পিএচ আউ পিওএচ কু মিশাই দেলে কেতে বাহিব 14, পিএচ আউ পিওএচ র যোগফল 14। বর্তমান মতে কুহ এই যে দ্রবণ, এই যে দ্রবণর পিএচ তুমি বাহার কল কেতে 1, তোমাকে কুয়া হল যে তুমি ইয়ার পিওএচ বাহার কর, এই দ্রবণর পিওএচ বাহার কর, সেই কোশ্চেন অছি যে পিএচ বাহার কর, পিওএচ বি কেতে হব কুহ, কইপার? তুমি এইটি দেখ, পিএচ আমি বাহার করেদেলে কেতে 1, তাহলে 1 প্লস পিওএচ ইকুয়াল টু 14, বুঝিগলা? 1 প্লস পিওএচ ইকুয়াল টু 14, এই যে 1টা এপটে প্লস হয়ে গেছে, আর পাক গলে মাইনাস হয়ে যাব, তো আমি পাইবা পিওএচ ইকুয়াল টু 14-1, 14-1 হলে কেতে বাহিব 13। বর্তমান এই দ্রবণর পিওএচ কেতে বাহারলা 13, বুঝিপারল না? চলো বর্তমান দেখ, মিল্ক অফ ম্যাগনেসিয়া শুনেছ তুমি, মিল্ক অফ ম্যাগনেসিয়া, ম্যাগনেসিয়াম হাইড্রোক্সাইড কুয়া যায় তাকে, মিল্ক অফ ম্যাগনেসিয়া বা ম্যাগনেসিয়াম হাইড্রোক্সাইড কোটি থাকে? প্রিভিয়স ক্লাসে আমি তোমাকে বুঝাই ইনো, তোমাকে যেত এসিডিটি হয়ে যায়, এসিডিটি যেতবে হয়ে যায় তোম পেটরে হাইড্রোক্লোরিক এসিড উৎপন্ন হুয়ে, খাদ্য যেতবে অজীর্ণ হুয়ে তোমার বা হজম হুয়ে নি, যেতবে এসিডিটি হয়ে যায় তোম পাকস্থলী ভিতরে, হল বাহারি আসে তোমাকে উকা হয়েকি সবুড়া বাহারি আসব, বাঁতি করে পকাও তুমি, বুঝিপারলে কি না? তো সেতবে তোম বডিরে কোণ তৈরি হয়েছে, এচসিএল তৈরি হয়েছে, হাইড্রোক্লোরিক এসিড তোমাকে এসিডিটি হয়ে গলা বলে কুহ, হল আম বাপা কোণ কহবে যে মার্কেট রু যাই প্রতি অম্ল নিয়ে আস, প্রতি অম্ল মানে এন্টাসিড, এন্টাসিড বটিকা মিলুছি, নলে আজিকালি তোমাকে মিলুছি ইনো, ইনোরে কাম খতম হয়ে যায় কেবল 6 সেকেন্ডে, হল ইনো পলিকল কেতে কোণ মিলুছি তোমাকে, তো ইনোরে কোণ আছে তোমার না ম্যাগনেসিয়াম হাইড্রোক্সাইড MgOH র হোল টু, বুঝিগলা? MgOH র হোল টু, তোম বডি ভিতরে কোণ তৈরি হয়েছে HCl, তুমি ইনো খাইদেল, তা ভিতরে অছি বেস, এটাকে প্রতি অম্ল বলে কইপার, প্রতি অম্ল, প্রতি অম্ল কুহ ইংলিশে কহিলে এন্টাসিড, এন্টাসিড, বুঝিগলা? বর্তমান HCl হচ্ছে তোমার অম্ল, অম্ল সাংরে প্রতি অম্ল, এটা ইয়ার নেচর কেমতি বেসিক, এটা হচ্ছে ক্ষার, আচ্ছা অম্ল সাংরে যদি ক্ষারকর রাসায়নিক প্রতিক্রিয়া করিমি তাহলে লবণ আর জল তৈরি হব, তো এটি দেখ কোণ তৈরি হব কহিলে দেখি ম্যাগনেসিয়াম হাইড্রোক্সাইড সাংরে মু HCl মিশাইলে মতো মিলব MgCl2, MgCl2টা হচ্ছে তোমার লবণ, ম্যাগনেসিয়াম ক্লোরাইড তৈরি হল, তা সহ ওয়াটার তৈরি হব জল, বুঝিগলা? বুঝিগলা কি না? আচ্ছা এটা কুয়া যায় মিল্ক অফ ম্যাগনেসিয়াম বা ম্যাগনেসিয়াম হাইড্রোক্সাইড, হল এই যে MgOH র হোল টু অছি, এখন আমি মিল্ক অফ ম্যাগনেসিয়া বি কইপার, ওড়িয়ারে লেখ মিল্ক অফ ম্যাগনেসিয়া, ম্যাগনেসিয়া ইয়ার পিএচ কেতে জাগিছ? মিল্ক অফ ম্যাগনেসিয়ার পিএচ কেতে জাগিছ? 10, ইয়ার পিএচ কেতে? 10, মিল্ক অফ ম্যাগনেসিয়ার পিএচ কেতে? 10, হল তোমাকে কুয়া গেল যে ইয়ার পিওএচ ক্যালকুলেট কর, পিওএচ করিপার, মিল্ক অফ ম্যাগনেসিয়ার পিওএচ ক্যালকুলেট করিপার, সিম্পল, তুমি জাগিছ পিএচ সাংরে পিওএচ মিশাইলে কেতে 14, পিওএচ কেমতি বাহার? 14 রু পিএচ কু মাইনাস করিদিও,
ମାନେ ଚଉଦରୁ ଦଶକୁ ବିୟୋଗ କରିଦିଅ, ଏହାର ପି ଓ ଏଚ୍ ବାହାରିବ ଚାରି ହେଲା। ମିଲ୍କ ଅଫ୍ ମ୍ୟାଗ୍ନେସିଆର ପି ଓ ଏଚ୍ କେତେ ବାହାରିବ ଚାରି, ପିଏଚ୍ କେତେ ଦେଇଥିଲା ଦଶ, ବୁଝିପାରିଲ। ଚାଲ ସେଇଭଳିଆ ତୁମକୁ ଯଦି ପି ଓ ଏଚ୍ ଦେବ ଆଉ ପିଏଚ୍ କାଲକୁଲେଟ୍ କରିବା ପାଇଁ କହିବ ତୁମେ କରିଦେଇପାରିବ ହେଲା, ଚଉଦରୁ ସିମ୍ପଲି ମାଇନସ୍ କରିଦେବ। ବର୍ତ୍ତମାନ ଦେଖିବା ପିଏଚ୍ର ଗୁରୁତ୍ୱ ବା ବ୍ୟବହାର ବିଷୟରେ, ପିଏଚ୍କୁ ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରିପାରିବା। ପ୍ରଥମେ ଦେଖ, ପାଟିର ପିଏଚ୍ 5.5ରୁ କମ୍ ହେଲେ ଦନ୍ତକ୍ଷୟ ହେବା ଆରମ୍ଭ ହୁଏ। ଯଦି ଆମ ପାଟିର ପିଏଚ୍ ସ୍ତର 5.5ରୁ କମିଗଲା ତାହେଲେ ଆମ ଦାନ୍ତକ୍ଷୟ ହେବା ଆରମ୍ଭ ହେବ। ଦେଖ ଆମର ଦାନ୍ତଟା ଯେଉଁ ଏମିତି ଥାଏ ନା ଦାନ୍ତଟା, ତ ଏଇ ଯେଉଁ ତାର ବହିରାବରଣ ଅଛି, ବାହାର ଯେଉଁ ଆବରଣ ଅଛି, ଆକୁ କୁହାଯାଏ ଏନାମେଲ। ଆକୁ କ'ଣ କୁହାଯାଏ? ଏନାମେଲ। ଆଉ ଇଏ ହେଉଛି ସବୁଠାରୁ ଶକ୍ତ ଜିନିଷ ଆମ ଶରୀରର ହେଲା। ଇଟ୍ ଇଜ୍ ଦ ହାର୍ଡେଷ୍ଟ ପାର୍ଟ ଅଫ୍ ଆୱାର ବଡି। ଆମ ବଡିର ସବୁଠାରୁ ହାର୍ଡ ପାର୍ଟ ଇଏ, ୟାଠୁ ହାର୍ଡ ଶକ୍ତ ପାର୍ଟ ଆଉ କିଛି ନାହିଁ। ଇଏ କେମିତି ତିଆରି ହେଇଥାଏ? କ୍ୟାଲସିୟମ ଫସ୍ଫେଟ୍ରେ ତିଆରି ହେଇଥାଏ। କେମିତି ତିଆରି ହେଇଥାଏ? କ୍ୟାଲସିୟମ ଫସ୍ଫେଟ୍। ବର୍ତ୍ତମାନ ଦେଖ, ତୁମେ ଯେଉଁ ଖାଦ୍ୟ ଖାଉଛ ସେଥିରେ ସୁଗାର ଅଛି ବା ଚିନି ଅଛି, ଶର୍କରା ଅଛି, ତ ଯେତିକି ବି ଶର୍କରା ଜାତୀୟ ଖାଦ୍ୟ ଆମ ଦାନ୍ତରେ ଲାଗି ରହୁଛି ତାହା ବ୍ୟାକ୍ଟେରିଆ ମାନେ ତାକୁ କ'ଣ କରିଦେଉଛନ୍ତି? ତାକୁ ଅମ୍ଳରେ ପରିଣତ କରିଦେଉଛନ୍ତି ହେଲା। ଯେଉଁ ବ୍ୟାକ୍ଟେରିଆ ମାନେ ଆମ ଦାନ୍ତରେ ଅଛନ୍ତି ସେମାନେ ତାକୁ ଅମ୍ଳରେ ପରିଣତ କରିଦେଉଛନ୍ତି, ସୁଗାର ବା ଶର୍କରାକୁ ଭାଙ୍ଗିକି। ଏବେ ଯେତେବେଳେ ଅମ୍ଳର ପରିମାଣ ବଢ଼ିଯିବ ଦାନ୍ତକ୍ଷୟ ହେବା ଆରମ୍ଭ ହୋଇଯିବ। ଅମ୍ଳର ପିଏଚ୍ 5.5ରୁ ଯଦି କମ୍ ହୋଇଗଲା ତାହେଲେ ଏଇ ଯେଉଁ ଏନାମେଲ ଅଛି ଆମର ବା କ୍ୟାଲସିୟମ ଫସ୍ଫେଟ୍ରେ ଯେଉଁ ଜିନିଷଟା ତିଆରି, ସେ ଧୀରେ ଧୀରେ କ୍ଷୟ ହେବା ଆରମ୍ଭ ହେବ, ସଂକ୍ଷାରଣ ହେବା ଆରମ୍ଭ ହେବ ବା କରୋଜନ ହେବା ଆରମ୍ଭ ହେବ। ତାକୁ ଦୂର କରିବା ପାଇଁ ଆମେ କ'ଣ କରିବା ନା ପ୍ରତ୍ୟେକ ଦିନ ବ୍ରଶ କରିବା। ବ୍ରଶ କରିବା ଫଳରେ କ'ଣ ହେବ? ଦେଖ ଏଠି ବ୍ୟାକ୍ଟେରିଆ ମାନେ ଆମକୁ ଉତ୍ପନ୍ନ କରିକି ରଖିଛନ୍ତି ଅମ୍ଳ, ଅମ୍ଳ ତାକୁ ଖାଇଯାଉଛି ଦାନ୍ତକୁ, ଦାନ୍ତ କ୍ଷୟ କରୁଛି। ଏବେ ଆମେ ଟୁଥପେଷ୍ଟ, ଯେଉଁ ଆମର ଟୁଥପେଷ୍ଟ ଅଛି ୟା ଦେହରେ ଅଛି କ୍ଷାର, ଟୁଥପେଷ୍ଟରେ କ'ଣ ଅଛି? କ୍ଷାରକ। ଏବେ ଅମ୍ଳ ଆଉ କ୍ଷାରକର ସଂଯୋଗ ଘଟିକି ଲବଣ ଆଉ ଜଳ ତିଆରି ହୋଇଯିବ। ଅମ୍ଳ କ୍ଷାରକୁ ନ୍ୟୁଟ୍ରାଲାଇଜ୍ କରିଦେବ, ତାର ପ୍ରଭାବକୁ ରଖିବ ନାହିଁ। ଅମ୍ଳ ଆଉ କ୍ଷାରକ ମିଶିଗଲା ପରେ ସେ ଦୁଇଟା ଯାକ ନ୍ୟୁଟ୍ରାଲାଇଜ୍ ହୋଇଯିବେ ବା ପ୍ରଶମିତ ହୋଇଯିବେ, ଯାହାଫଳରେ କି ଦାନ୍ତ କ୍ଷୟ ହେବ ନାହିଁ। ସେଥିପାଇଁ କୁହାହେଉଛି ଡେଲି ବ୍ରଶ କର ହେଲା, ପ୍ରତ୍ୟେକ ଦିନ ବ୍ରଶ କର। ହେଇପାରିବ ଯଦି ତ ପ୍ରତ୍ୟେକ ଦିନ ଦୁଇ ଥର, ସକାଳେ ଥରେ ଆଉ ସନ୍ଧ୍ୟାବେଳେ ଶୋଇବା ପୂର୍ବରୁ ଥରେ ବ୍ରଶ କରିକି ଶୋଇବ, ବୁଝିପାରିଲେ କି ନାହିଁ? ଯାହାଫଳରେ କି ତୁମର ଏଇ ଯେଉଁ ଦାନ୍ତ କ୍ଷୟ ଆଉ ହେବ ନାହିଁ, ବୁଝିଗଲା। ପାଟିର ପିଏଚ୍ 5.5ରୁ କମ୍ ହେଲେ ଦନ୍ତକ୍ଷୟ ହେବା ଆରମ୍ଭ ହୁଏ। ତାପରେ ଦେଖ, ବର୍ଷା ଜଳର ପିଏଚ୍ 5.6ରୁ କମ୍ ହେଲେ ଅମ୍ଳ ବର୍ଷା ଆରମ୍ଭ ହୁଏ। ଏତିକ ଯେଉଁ ବର୍ଷା, ଅମ୍ଳ ବର୍ଷା କେମିତି ହୁଏ ତୁମେ ଜାଣିଛ ତ? ତୁମର ଯେଉଁ କଳକାରଖାନାରୁ କାର୍ବନ୍ ଡାଇଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଭଳିଆ ବିଷାକ୍ତ ଗ୍ୟାସ୍ ଗୁଡ଼ା ସବୁ ଯାଇକି ବାୟୁମଣ୍ଡଳରେ ମିଶୁଛି, ଏଗୁଡ଼ା କେଉଁଠୁ ବାହାରୁଛି ନା କଳକାରଖାନାରୁ। ଏଗୁଡ଼ା ଯେତେବେଳେ ତୁମର ବାୟୁମଣ୍ଡଳରେ ମିଶୁଛି, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି, ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିକି ଏଗୁଡ଼ା ଅମ୍ଳୀୟ ହୋଇଯାଉଛନ୍ତି। ଏଗୁଡ଼ା କେମିତି ହେଉଛନ୍ତି? ଅମ୍ଳୀୟ ହୋଇଯାଉଛନ୍ତି, ଅମ୍ଳୀୟ ପ୍ରକୃତିରେ ହୋଇଯାଉଛନ୍ତି। ଆଉ ବର୍ଷା ଜଳ ସହିତ ମିଶିକି ଅମ୍ଳୀୟ ପ୍ରକୃତି କରିକି ତାକୁ ତଳକୁ ନେଇ ଆସୁଛନ୍ତି, ଯାହାକୁ ଏସିଡ୍ ରେନ୍ ବା ଅମ୍ଳ ବର୍ଷା ବୋଲି କୁହାଯାଏ। ଅମ୍ଳ ବର୍ଷା କେମିତି ହୁଏ ଜାଣିପାରୁଛ ତ? ଆମରି ମଣିଷମାନଙ୍କର କାର୍ସା ଦିଏ, କଳକାରଖାନା ଚଲାଉଛେ ନା, ତା ଦେହରୁ ବାହାରୁଛି କାର୍ବନ୍ ଡାଇଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଭଳିଆ ବିଷାକ୍ତ ଗ୍ୟାସ୍। ଇଏ ବର୍ଷା ଜଳ ସହିତ ମିଶିକି ତାକୁ ଅମ୍ଳୀୟ କରିଦେଉଛି ବା ତା'ର ପିଏଚ୍କୁ 5.6ରୁ କମ୍ କରିଦେଉଛି, ଯାହାଫଳରେ କି ଅମ୍ଳ ବର୍ଷା ହେଉଛି ହେଲା। ଅମ୍ଳ ବର୍ଷା ମାନେ ବୁଝିପାରୁଛ ତ? ଏସିଡ୍ ରେନ୍। ଏସିଡ୍ ରେନ୍ର କୁପ୍ରଭାବ ଗୁଡ଼ା କହିପାରିବ ତୁମେ? ଏସିଡ୍ ରେନ୍ ହେବା ଫଳରେ କ'ଣ ହେଉଛି? ଜଳଚର ଜୀବମାନଙ୍କ ଉପରେ ଏହାର ବହୁତ ଖରାପ ପ୍ରଭାବ ପଡ଼ୁଛି ହେଲା। ପାଣି ଅମ୍ଳୀୟ ହୋଇଯାଉଛି, ଯାହାଫଳରେ କି ଜଳଚର ଜୀବମାନେ ମରିଯାଉଛନ୍ତି। ଯେତେବେଳେ ଗଡ଼ିଆ ଉପରେ ପଡ଼ୁଛି ବା ପୋଖରୀ ଉପରେ ପଡ଼ୁଛି, ତା ଭିତରେ ଯେତିକି ବି ଜଳଚର ଜୀବ ଅଛନ୍ତି ସେମାନେ ବଞ୍ଚିପାରୁନାହାନ୍ତି ଆଉ ହେଲା। ଅମ୍ଳ ପ୍ରଭାବରେ କେମିତି ବଞ୍ଚିବେ? ସ୍ୱିଡ଼େନ୍ର ବହୁତ ଗୁଡ଼ା ହ୍ରଦ ଏମିତି ଅଛି ଯାହାକି ଅମ୍ଳ ବର୍ଷା ଦ୍ୱାରା ପୁରା ଅମ୍ଳୀୟ ହୋଇଯାଇଛି, ଆଉ ସେହିସବୁ ହ୍ରଦରେ କୌଣସି ବି ଜଳଚର ଜୀବ ବାସ କରନ୍ତି ନାହିଁ। ଯଦି କେହି ବି ଜଳଚର ଜୀବ ତୁମେ ନେଇକି ଛାଡ଼ିଦେବ ସେ ମରିଯିବ, କାହିଁକିନା ପାଣି ବହୁତ ମାତ୍ରାରେ ଅମ୍ଳୀୟ ହୋଇଯାଇଛି ଅମ୍ଳ ବର୍ଷା ଦ୍ୱାରା। ଅମ୍ଳ ବର୍ଷାର ଆହୁରି କୁପ୍ରଭାବ କ'ଣ? ଯେତେବେଳେ ମାଟି ଉପରେ ପଡ଼ୁଛି ମାଟିକୁ ଅମ୍ଳୀୟ କରିଦେଉଛି ହେଲା, ମାଟିକୁ କେମିତି କରିଦେଉଛି? ଅମ୍ଳୀୟ, ଯାହାଫଳରେ କି କୃଷି କାର୍ଯ୍ୟ ଭଲ ହେଉନି। ଅମ୍ଳ ଯେତେବେଳେ ଅମ୍ଳ ବର୍ଷା ଯେତେବେଳେ ତୁମର ମାର୍ବଲ ଉପରେ ପଡ଼ୁଛି ବା ତୁମର ଘର ଉପରେ ପଡ଼ୁଛି, ଏ ଘର ରଙ୍ଗକୁ ସେ ଛଡ଼େଇ ଦେଉଛି, ମାର୍ବଲ ପଥରକୁ ଖାଇଯାଉଛି, ବୁଝିପାରିଲେ କି ନାହିଁ? ଅମ୍ଳ ବର୍ଷା ଯେତେବେଳେ ବି ଉଦ୍ଭିଦ ଉପରେ ପଡ଼ୁଛି, ଉଦ୍ଭିଦର ପତ୍ର ହରିତକୁ ସେ ନଷ୍ଟ କରିଦେଉଛି, ଯାହାଫଳରେ କି ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ଆଉ ଖାଦ୍ୟ ପ୍ରସ୍ତୁତି କରିପାରୁ ନାହିଁ, ବୁଝିପାରିଲେ କି? ଅମ୍ଳ ବର୍ଷାର ବହୁତ ଗୁଡ଼ା କୁପ୍ରଭାବ ଅଛି। ଚାଲ ଏବେ ଦେଖ ପରବର୍ତ୍ତୀ ପଏଣ୍ଟ ଅଛି, ଆମ ଶରୀରର ପିଏଚ୍ ପରିସର 7.0ରୁ 7.8 ଭିତରେ ରହିବ, ଏତିକି ଭିତରେ ରହିବ। ମୋଷ୍ଟଲି ଟିକେ ସ୍ଲାଇଟଲି କ୍ଷାରୀୟ ରହିଲେ ଚଳିବ। 7.0 ମାନେ ଏଇଟା ନ୍ୟୁଟ୍ରାଲ,
7.0 ରୁ 7.8 ଭିତରେ, ମାନେ ପ୍ରଶମିତ ଅବସ୍ଥାରେ ଆମର ପିଏଚ୍ ଥାଏ, ନାହିଁ ବେଶୀ କ୍ଷାରୀୟ ନା ହିଁ ବେଶୀ ଅମ୍ଳୀୟ, ବୁଝିପାରିଲେ କି ନାହିଁ? ପ୍ରଶମିତ ଅବସ୍ଥାରେ ଆମ ପିଏଚ୍ ପରିସର ରହିବା ଦରକାର, ସ୍ଲାଇଟଲି କ୍ଷାରୀୟ ହେଲେ ଚଳିବ। 7.0 ରୁ 7.8 ଭିତରେ ଆମର ରକ୍ତର ପିଏଚ୍ ଯଦି ତୁମକୁ ପଚାରିବ କେତେ କହିବ, ମଣିଷ ଶରୀରର ରକ୍ତର ପିଏଚ୍ ହେଉଛି 7.4 ଆସିବ, ବୁଝିପାରିଲ? ଚାଲ ଏବେ ତୁମକୁ ପଚରାଗଲା ରକ୍ତର ପିଏଚ୍ ତ ଜାଣିଗଲ, ଏବେ କହିଲେ ଦେଖିବା କ୍ଷୀରର ପିଏଚ୍ କେତେ, କ୍ଷୀରର ପିଏଚ୍ କେତେ, କ୍ଷୀରର ପିଏଚ୍ 6.4, କ୍ଷୀରର ପିଏଚ୍ କେତେ 6.4। ଆଚ୍ଛା ଏବେ ମୂତ୍ରର ପିଏଚ୍ ତୁମକୁ ପଚାରିବ, ମୂତ୍ର ମୂତ୍ର ଜାଣିଛ ତ, ଆରେ ମୂତ ଯେଉଁଟା ପରିସ୍ରା କୁହନ୍ତି, ୟୁରିନ୍ ଇଂଲିଶରେ ହେଲା, 5.5, ମୂତ୍ରର ପିଏଚ୍ କେତେ 5.5, ବୁଝିପାରୁଛ? ଚାଲ ବର୍ତ୍ତମାନ ରକ୍ତର ପିଏଚ୍ ହେଉଛି 7.4। ଆମ ଶରୀରର ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଉତ୍ପନ୍ନ ହୁଏ, ତୁମେ ଜାଣିଛ ଏଇ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆମ ପାକସ୍ଥଳୀରେ ଉତ୍ପନ୍ନ ହୁଏ, ଏଟାକୁ ପାଚକ ରସ ବି କୁହାଯାଏ, ହେଲା। ୟାର ଯେଉଁ ପିଏଚ୍ ଲେବୁଲ୍ ଅଛି ଇଏ ହେଉଛି 1.2 ରହୁଛି, ବୁଝିହେଲା? ପାଚକ ରସର ପିଏଚ୍ କେତେ 1.2। ଇଏ ପାଚକ ରସ ଆମ ପାକସ୍ଥଳୀ ଉପରେ ପଡ଼ିଲେ କିଛି କ୍ଷତି କରିବନି, କିନ୍ତୁ ୟାର ଆବଶ୍ୟକତା କାହିଁକି ହୁଏ ନା, ଖାଦ୍ୟ ଯେଉଁ ଆମେ ଖାଉଛେ କି ପାକସ୍ଥଳୀରେ ରହେ ତାକୁ ଇଏ ପଚେଇ ଦିଏ, ହେଲା। ଏଇ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି ସେ ଖାଦ୍ୟର ଜାରଣରେ ସାହାଯ୍ୟ କରେ, ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ, ବୁଝିପାରିଲେ କି ନାହିଁ? ଖାଦ୍ୟକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିଦିଏ। ଚାଲ ଏବେ ଦେଖ, ମାଟିର ପିଏଚ୍ ପରିସର 7 ପାଖାପାଖି ରହିଲେ କୃଷି କାର୍ଯ୍ୟ ଭଲ ହୁଏ। ଦେଖ ବେଳେବେଳେ ଅମ୍ଳ ବର୍ଷା ହେଇକି ମାଟିର ପିଏଚ୍ କମିଯାଏ, ମାଟିର ଅମ୍ଳତ୍ୱ ବୃଦ୍ଧି ପାଏ, ଯାହାଫଳରେ କି କୃଷି କାର୍ଯ୍ୟ ଭଲ ହୁଏନି। ଏବେ ଆମେ କ'ଣ କରିବା ସେ ଅମ୍ଳୀୟତାକୁ ଦୂର କରିବା ପାଇଁ, ନା ଚୁନ ପାଣି ଢାଳିଦେବା, CaOH ହୋଲ୍ ଟୁ ଚୁନ ପାଣି ଢାଳିଦେବା ବା କ୍ୟାଲସିୟମ କାର୍ବୋନେଟ୍କୁ CaCO3, ହେଲା। ୟାକୁ ତୁମେ ଯେତେବେଳେ ମାଟିରେ ପକାଇ ଦେଉଛ, ଏଗୁଡ଼ା କ'ଣ, ଏଗୁଡ଼ା ହେଉଛି କ୍ଷାରୀୟ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ କାର୍ବୋନେଟ୍, ଏଗୁଡ଼ା ହେଉଛି କ୍ଷାରୀୟ। କ୍ଷାରକ ଅମ୍ଳ ସହିତ ମିଶିକି ତାକୁ ପ୍ରଶମିତ କରିଦେବ, ଆଉ ମାଟିର ପିଏଚ୍ ପାଖାପାଖି 7 ଚାଲି ଆସିବ। ମାଟିର ପିଏଚ୍ ପାଖାପାଖି 7 ରହିଲେ କୃଷି କାର୍ଯ୍ୟଟା ଟିକେ ଭଲ ହେବ, ବୁଝିପାରୁଛି କି ନାହିଁ? ଚାଲ ତାପରେ ଦେଖିବା ଉଦ୍ଭିଦମାନଙ୍କର ବୃଦ୍ଧି ଆଉ ବିକାଶ ପାଇଁ, ଉଦ୍ଭିଦମାନଙ୍କ ଶରୀରର ବୃଦ୍ଧି ଆଉ ବିକାଶ ପାଇଁ ନିର୍ଦ୍ଦିଷ୍ଟ ପିଏଚ୍ ସ୍ତର ରହିବା ଆବଶ୍ୟକ ହୁଏ। ଉଦ୍ଭିଦମାନଙ୍କ ଆମର ଯେମିତି ପିଏଚ୍ ପରିସର ଶରୀର ଅଛି 7.0 ରୁ 7.8, ସେଭଳିଆ ଉଦ୍ଭିଦମାନଙ୍କର ବୃଦ୍ଧି ଆଉ ବିକାଶ ପାଇଁ ବି ତାଙ୍କର ବି ନିର୍ଦ୍ଦିଷ୍ଟ ପିଏଚ୍ ପରିସର ଦରକାର ହେଉଛି। ଏବେ ଦେଖ ଜୀବଜନ୍ତୁମାନଙ୍କର ଆତ୍ମରକ୍ଷା ନିମନ୍ତେ ପିଏଚ୍ର ଆବଶ୍ୟକତା ରହିଛି, ହେଲା। ଯେଉଁ ଜୀବଜନ୍ତୁମାନେ ଅଛନ୍ତି ସେମାନେ ବି ପିଏଚ୍ର ବ୍ୟବହାର କରୁଛନ୍ତି, ଯେମିତି ଦେଖ ମହୁମାଛି, ମହୁମାଛିକୁ ଜିନିଷ ତୁମେ, ମହୁମାଛି କାମୁଡ଼ା ଖାଇଛ କେବେ? ମହୁମାଛି କାମୁଡ଼ା ଯଦି ଖାଇଥିବ ତୁମେ, ଆଉ କୁହାଯାଏ ମହୁମାଛି କାମୁଡ଼ା ଯିଏ ଖାଇଛି ସେ ତା ବାପ ବାହାଘର ଦେଖି ନେଇଛି, ହେଲା। ଏଇ ମାରିଦେବ ମାନେ ବହୁତ ଜୋର ଯନ୍ତ୍ରଣା ହେବ, କାହିଁକି ନା ୟାର ଷ୍ଟିଙ୍ଗରେ କେଉଁ ଏସିଡ୍ ଥାଏ, ମିଥାନୋଇକ୍ ଏସିଡ୍ ଥାଏ ବା ଫର୍ମିକ୍ ଏସିଡ୍ ଥାଏ, ସେ ଫର୍ମିକ୍ ଏସିଡ୍ ତୁମ ବଡି ଭିତରେ ଇଞ୍ଜେକ୍ଟ କରିଦିଏ, ଆଉ ସେ ସଳ ତା ଶୁଙ୍ଗ ଛାଡ଼ ଦେଇକି ପଳାଇବ, ଏଇଟା ବଡ଼ ଯନ୍ତ୍ରଣା ହୁଏ। ଆଉ ତାକୁ ଉପଶମ କରିବା ପାଇଁ ଖାଇବା ସୋଡ଼ା ତୁମେ ସେଇ ଜାଗାରେ ଲେସିଦେବ, ବୁଝିପାରିଲେ କି ନାହିଁ? ମହୁମାଛି କୁହ କି ବିଛୁଆତି କୁହ, ବିଛୁଆତି ପତ୍ର ଲାଗିଗଲେ କେମିତି କୁଣ୍ଡାଇ ଜାଣିଛ ତ, ହେଲା। ମହୁମାଛିର ବହୁତ ଯନ୍ତ୍ରଣା ହୁଏ ଖାସ କରିକି, ଆଉ ପିମ୍ପୁଡ଼ି କାମୁଡ଼ାରେ ବି, ପିମ୍ପୁଡ଼ି କାମୁଡ଼ାରେ କ'ଣ ଥାଏ, ଫର୍ମିକ୍ ଏସିଡ୍ ବା ମିଥାନୋଇକ୍ ଏସିଡ୍, ହେଲା। ତାକୁ ଦୂର କରିବା ପାଇଁ ତୁମେ ଖାଇବା ସୋଡ଼ା ସେଇ ଜାଗାରେ ଘଷିଦେବ ଯେଉଁ ଜାଗାରେ ତୁମର ମହୁମାଛି କାମୁଡ଼ୁଛି, ହେଲା। ଚାଲ ବର୍ତ୍ତମାନ ଆମେ ଦେଖିନେବା ଯେ କିଛି ପଦାର୍ଥର ପିଏଚ୍ ପରିସର କେତେ ଆସୁଛି, ମୁଁ ଏଇଟା ଲିଭେଇ ଦେଉଛି, ଏହାର ଗୋଟେ ସ୍କ୍ରିନ୍ସଟ୍ ତୁମେ ଚାହିଁଲେ ନେଇପାରିବ। ପିଏଚ୍ ଭ୍ୟାଲୁ ଅଫ୍ ଭେରିଅସ୍ ସବଷ୍ଟାନ୍ସେସ୍, ମାନେ ବିଭିନ୍ନ ପଦାର୍ଥର ପିଏଚ୍ର ମାନ, ପାଚକ ରସର ପିଏଚ୍ 1.2 ପାଖାପାଖି ଥାଏ, ଲେମ୍ବୁ ରସର ପିଏଚ୍ 2.2-2.34 ବି ହେଲେ ଚଳିବ, ବୁଝିପାରିଲେ କି ନାହିଁ? ଭିନ୍ନ ଭିନ୍ନ ପଏଣ୍ଟରେ କିଛି ଧ୍ୟାନ ଦେବନି, ସେ ପାଖାପାଖି 2.23 ଭିତରେ ରହିବ, ବୁଝିପାରିଲେ କି ନାହିଁ? ବର୍ଷା ପାଣିର ପିଏଚ୍ ଜେନେରାଲି 6.2 ଥାଏ, ହେଲା। ଆଉ ଅମ୍ଳ ବର୍ଷାର ପିଏଚ୍ କେତେ ରହିବ, ଅମ୍ଳ ବର୍ଷାର ପିଏଚ୍ 5.6 କମ୍ ରହିବ, ବୁଝିପାରିଲେ କି ନାହିଁ? କିନ୍ତୁ ଖାଲି ଯେଉଁ ବର୍ଷା ପାଣି ହେଉଛି ସେଇଟା ପାଖାପାଖି 6.2 ରହିବ ପିଏଚ୍। କ୍ଷୀରର ପିଏଚ୍ ମୁଁ ତୁମକୁ କହିଦେଇଛି 6.4 ଆସିବ, ଭିନେଗାର ବା ତା ଦେହରେ ଏସିଟିକ୍ ଏସିଡ୍ ଥାଏ, ଏସିଟିକ୍ ଏସିଡ୍ର ଫର୍ମୁଲା କ'ଣ ଆସିବ, CH3COOH, ହେଲା। ଏସିଟିକ୍ ଏସିଡ୍ର ପିଏଚ୍ କେତେ ଆସିବ, 2.8। ସେଓ ବା ଆପଲ୍ ଯେଉଁ ଖାଉଛ, ସେଓର ପିଏଚ୍ କେତେ ଆସିବ, 3.1। ସମୁଦ୍ର ଜଳର ପିଏଚ୍ କେତେ ଆସିବ, 8.5। ମିଲ୍କ ଅଫ୍ ମ୍ୟାଗ୍ନେସିଆର ପିଏଚ୍ କେତେ ଆସିବ, 10 ଆସିବ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଇଏ ବହୁତ ହି କ୍ଷାରିଆ, ହେଲା, 14 ଆସେ ପାଖାପାଖି, 13 ଆସେ, ତୁମ ବହିରେ 14 ଲେଖା ହେଇଛି, ହେଲା, ପାଖାପାଖି 13-14 ଭିତରେ କେଉଁଠି ଗୋଟେ ଆସେ, ବୁଝିପାରୁଛି କି ନାହିଁ? ତ ତୁମେ 13 ଲେଖିଦେଇପାରିବ, ତୁମ ବହିରେ 14 ଲେଖା ହେଇଛି, ମାନେ ସବୁଠୁ ବେଶୀ କ୍ଷାରିଆ ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ବର୍ତ୍ତମାନ ଆମେ ଶେଷରେ ପଡ଼ିବା ଲବଣର ପିଏଚ୍, ତ ଏଇଠି ହେଡ଼ିଂ ଲଗାଅ ଲବଣର ପିଏଚ୍, ଲବଣର ପିଏଚ୍। ବର୍ତ୍ତମାନ ଦେଖ ଲବଣ ଆମର କେମିତି ତିଆରି ହୁଏ, ତୁମେ କହିବ ଅମ୍ଳ ଆଉ କ୍ଷାରକକୁ ମିଶାଇଲେ ଲବଣ ତିଆରି ହୁଏ, ବୁଝିପାରିଲେ କି ନାହିଁ? ଅମ୍ଳ ଆଉ କ୍ଷାରକକୁ ମିଶାଇଲେ ଲବଣ ତିଆରି ହୁଏ, ଲବଣ ତିଆରି ହୁଏ, ଆଉ ତା ସହିତ ଜଳ ବି ବାହାରେ, ବୁଝିପାରୁଛ କି ନାହିଁ? କିନ୍ତୁ ଧରାଯାଉ ଆମେ ସବଳ ଅମ୍ଳ ସାଙ୍ଗରେ ସବଳ କ୍ଷାରକ ମିଶାଇବା,
ଆମର ଯେଉଁ ଲବଣ ବାହାରିବ ସେ ପ୍ରଶମିତ ବାହାରିବ, ସେ ବେଶୀ ସେ କ୍ଷାରୀୟ ହେବନି କି ଅମ୍ଳୀୟ ହେବନି, ଇଏ ଲବଣଟା ଯେଉଁ ବାହାରିବ ଇଏ ପ୍ରଶମିତ ଲବଣ ବାହାରିବ। କେମିତି ଲବଣ ବାହାରିବ? ଇଏ ପ୍ରଶମିତ ଲବଣ ବାହାରିବ। ଆଉ ଇଏ ଏଇ ଯେଉଁ ଲବଣର pH ହେଲା, ଏଇ ଯେଉଁ ପ୍ରଶମିତ ଲବଣ ଅଛି ଆମ ପାଖରେ, ପ୍ରଶମିତ ଲବଣ ଏହାର pH 7 ସହିତ ସମାନ ହେବ ହେଲା, ଏହାର pH କେତେ ବାହାରିବ? 7 ସହିତ ସମାନ ହେବ। କିନ୍ତୁ ଧରାଯାଉ ତୁମେ ସବଳ ଅମ୍ଳ ସହିତ ଦୁର୍ବଳ କ୍ଷାରର ରାସାୟନିକ ପ୍ରତିକ୍ରିୟା କରାଇଛ, ଦୁର୍ବଳ କ୍ଷାର, ତ ଏବେ ଯେଉଁ ତୁମର ଲବଣ ବାହାରିବ, ଦେଖ ଏସିଡ୍ ଏବେ ଷ୍ଟ୍ରଙ୍ଗ୍ ହେଇଗଲା, ବେସ୍ଟା ହେଉଛି ତୁମର ଦୁର୍ବଳ, ତାହେଲେ ତୁମର ଯେଉଁ ଲବଣ ବାହାରିବ ସେ ଟିକେ ଏସିଡିକ୍ ବାହାରିବ, ବୁଝିପାରୁଛ କି ନା? ଅମ୍ଳୀୟ ଲବଣ ବାହାରିବ। ଇଏ କେମିତି ବାହାରିବ ନା? ଅମ୍ଳୀୟ ଲବଣ ଟିକେ ସ୍ଲାଇଟଲି ଏସିଡିକ୍ ବାହାରିବ, ବୁଝିପାରୁଛ କି ନା? ଏଇ ଯେଉଁ ଅମ୍ଳୀୟ ଲବଣ ବାହାରିବ, ଅମ୍ଳୀୟ ଲବଣ ଏହାର ଯେଉଁ pH pH 7 କମ୍ ହେବ, ବୁଝିପାରୁଛ କି ନାହିଁ? ଏହାର pH 7 କମ୍ ହେବ, ଅମ୍ଳ ଗୁଡ଼ାର pH 7 କମ୍ ହୁଏ ନା। ସେଇଭଳିଆ ଦେଖ, ଧରାଯାଉ ତୁମେ ସବଳ କ୍ଷାର ସହିତ ଦୁର୍ବଳ ଅମ୍ଳ ମିଶାଇଲ, ସବଳ କ୍ଷାରକ ସହିତ ଦୁର୍ବଳ ଅମ୍ଳ ମିଶାଇବ, ଦୁର୍ବଳ ଅମ୍ଳ, ତୁମେ ଯେଉଁ ଲବଣ ପାଇବ ସେଇଟା କ୍ଷାରିଆ ବାହାରିବ, ଟିକେ କ୍ଷାରିଆ ଲବଣ ପାଇବ, କାହିଁକିନା କ୍ଷାରକଟା ସବଳ ଅଛି, ଅମ୍ଳଟା ଦୁର୍ବଳ ଅଛି, ତେଣୁ ଯେ ଲବଣଟା ବାହାରିବ ସେ ଦେଖିବ ସବଳ କିଏ ଅଛି, କ୍ଷାରକ ସବଳ ଅଛି, ଷ୍ଟ୍ରଙ୍ଗ୍ ଅଛି, ବେଷ୍ଟଟା। ତ ଏଠି ଯେଉଁ ସଲ୍ଟ ବାହାରିବ ସେ ସ୍ଲାଇଟଲି ବେସିକ୍ ବାହାରିବ, ବା ଏଠି ବାହାରିବ ତୁମର କ୍ଷାରୀୟ ଲବଣ, ବୁଝିପାରୁଛ କେମିତି ଲବଣ ବାହାରିବ? କ୍ଷାରୀୟ ଲବଣ ବାହାରିବ। ବର୍ତ୍ତମାନ ଏଇ ଯେଉଁ କ୍ଷାରୀୟ ଲବଣ ଏହାର pH କେତେ ବାହାରିବ? କ୍ଷାରୀୟ ଲବଣର pH କେତେ ବାହାରିବ? 7 ଅଧିକା। ତ କ୍ଷାରୀୟ ଲବଣର pH ବାହାରିବ ତୁମର 7 ଅଧିକା, ବୁଝିପାରିଲେ କି ନାହିଁ? pH ବାହାରିବ 7 ଅଧିକା, ଚାଲ ବୁଝିପାରିଲ। ତ ଏଥିସହିତ pH ସ୍କେଲର ସମସ୍ତ କନସେପ୍ଟ କ୍ଲିଅର ହେଇଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।